ନବୀନ ବାବୁ ଘର ଶୋଇଲେ ମାଲପି, ମାଲପି ଘର ଶୋଇଲେ ଲୋକ ତାଙ୍କର ପ୍ରଶାସନର ମଣ୍ଡାଖିଆ ଅସୁର ବା ପ୍ରଶାସନ ଯେଉଁମାନେ ସେମାନେ ସିଏ ମାଲ ପିଇଲେ ଏମାନେ ପିସି ନେଇ ଘରେ ଶୋଇଛନ୍ତି। କହ୍ନେଇପୁର ଗୋଟେ ଏମିତିଆ ଜାଗା, ଏଠି ଜଳସେଚନର କିଛି ସୁବିଧା ନାହିଁ, କିଛି କେନାଲର ସୁବିଧା ନାହିଁ। ଏଠି ଆମକୁ ଗୋଟେ ପଏଣ୍ଟ ଲାଗିଛି, ପଏଣ୍ଟଟା 5 ବର୍ଷ ହେଲାଣି ଖରାପ ହେଲାଣି। ଆମେ ପ୍ରତିବର୍ଷ ଏଇ ସମୟରେ ଯାଉଛୁ, କେହି ଶୁଣୁନାହାନ୍ତି। ବର୍ତ୍ତମାନ କହିଲେ ନବୀନ ବାବୁଙ୍କ କଥା, ନବୀନ ବାବୁ କ'ଣ କରିବେ? ନବୀନ ବାବୁ ଘର ଶୋଇଲେ ମାଲପି, ମାଲପି ଘର ଶୋଇଲେ ଲୋକ ତାଙ୍କର ପ୍ରଶାସନର ମଣ୍ଡାଖିଆ ଅସୁର ବା ପ୍ରଶାସନ ଯେଉଁମାନେ ସେମାନେ ସିଏ ମାଲ ପିଇଲେ ଏମାନେ ପିସି ନେଇ ଘରେ ଶୋଇଛନ୍ତି। କୌଣସି ପ୍ରକାର ଜିଲ୍ଲା ପରିଷଦ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, କେହି ଏଠିକି କାହାରି କଥା ଶୁଣିବାର ନାହିଁ। ଆଜ୍ଞା, ଜଳସମ୍ପଦ ବିଭାଗର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସେ ଆସୁଛନ୍ତି, ଭିଜିଟ କରୁଛନ୍ତି। ଆଜ୍ଞା, ଭିଜିଟ କରିବେ କ'ଣ? ଭିଜିଟ କରୁଛନ୍ତି, ଗୋଟିଏ କଥା ବର୍ତ୍ତମାନ ରହିଯାଇଛି, ଭିଜିଟ କେବଳ ପିସି କେଉଁଠୁ କେତେ ଆଦାୟ ହେବ, ଭୋଟ କେମିତି ହେବ, ଏଇମାନଙ୍କର ଏଇ ସଂସ୍ଥା ଆଉ କୌଣସି ସଂସ୍ଥା ନାହିଁ। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु।